ନମସ୍କାର, ମୁଁ ଇପ୍ସିତା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାଲି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ଆପଣମାନେ ଘରେ ସମସ୍ତେ ଗଣେଶ ପୂଜା କରୁଥିବେ, ମୁଁ ବି କରୁଛି। ଆଉ ଆପଣମାନଙ୍କ ସହିତ ମୁଁ କାଲି ସେ ବ୍ଲଗ୍ ସେୟାର କରିବି, ଆମେମାନେ ଘରେ କେମିତି ପୂଜା କରୁଛୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ଯେଉଁଟାକି ମୋତେ ବହୁତ ଫିଲ୍ ହେଉଥିଲା, ତ ମୁଁ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଏବେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଫୁଲ ସବୁ ବନ୍ଦ ଅଛି। ତ ଛୋଟ ଛୋଟ ଛୁଆମାନେ, ସେମାନେ ଗଣେଶ ପୂଜା କ'ଣ, ଗଣେଶକୁ କାହିଁକି ପୂଜା କରାଯାଏ, କେମିତି ପୂଜା କରାଯାଏ, ସେମାନେ କିଛି ବି ଜାଣିପାରିଲେନି। ଆମମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲର, ସ୍ପେଶିଆଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ କଥା କହୁଛି, ତ ଆମମାନେ ଗଣେଶ ପୂଜା ଆସିଲା କି କିଛି ବି ଗୋଟେ ଫେଷ୍ଟିଭାଲ୍ସ ଆସିଲା କି କିଛି ବି ଆସିଲା, ତ ଆମମାନେ କେତେ ଏକ୍ସାଇଟେଡ଼ ରହୁଥିଲେ। ଗଣେଶ ପୂଜା ଆସିଲା, ଆମ ପାଇଁ ନୂଆ ଡ୍ରେସ୍ ହେବ, ଆମେ ଭୋଗ ନେଇକି ସ୍କୁଲକୁ ଯିବା, ସ୍କୁଲରେ ଆମର ରୋଲ୍ ନମ୍ବର୍ସ ଯେଉଁଠି ଲେଖା ହେଇଥିବ ସେଇଠି ଆମେ ଭୋଗ ରଖିବା, ଆଉ ପୂଜା ସରିଲା ପରେ ସେ ପୋଡ଼ା ନଡ଼ିଆ ଖାଇବା ପାଇଁ ସାର୍ଙ୍କ ପାଖରେ ଯାଇକିରି ତାଙ୍କୁ ମାଗିବା। ବହୁତ କିଛି ମେମୋରି। ମାନେ ସେତେବେଳେ କେତେ ମଜା କରୁଥିଲେ। ଆଉ ଘରେ ସେତେବେଳେ ଯେଉଁ ପକେଟ୍ ମନି ଆମକୁ ଦେଉଥିଲେ, 10 ଟଙ୍କା, 20 ଟଙ୍କା, ସେଇଟାକୁ ନେଇକି ଆମେ ଦହିବରା ଆଳୁଦମ ଖାଇବା, ଚକୋଲେଟ୍ସ କିଣିକି ସାଙ୍ଗମାନଙ୍କ ସହିତ ମିଶିକି ଖାଇବା, ଆଉ ପୁରା ସବୁଆଡ଼େ ବୁଲି ବୁଲି ମେଢ଼ ଦେଖିବା। ବହୁତ କିଛି ମଜା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଛୁଆମାନେ, ସେମାନେ କ'ଣ ଜାଣୁଛନ୍ତି? କିଛି ବି ନାହିଁ ନା। ଇଭିନ୍ ସେମାନେ ସ୍କୁଲ ବି କ'ଣ, ସେ ଜିନିଷଟା ବି ସେମାନେ ଆଜି ପର୍ଯ୍ୟନ୍ତ ଭଲସେ ଜାଣିପାରିଲେନି। ମୋ ଝିଅ କଥା କହିବି, ସିଏ ବି ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ୁଛି, ବହୁତ ସାନ। ଛୋଟବେଳେ ପ୍ଲେ ସ୍କୁଲ ଯାଇଥିଲା, ବାସ୍ ସେତିକି। ତାର ନିଜର ସ୍କୁଲ କେଉଁଟା, ସେ ସ୍କୁଲ ଦେଖିବାକୁ କେମିତି କ'ଣ, ସେ କିଛି ବି ଜାଣିପାରିଲାନି। ଏପର୍ଯ୍ୟନ୍ତ ଅନଲାଇନରେ ହିଁ ପାଠପଢ଼ା ଚାଲିଛି। ସ୍କୁଲ କେବେ ଖୋଲିବ, ସେ ସବୁର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ତ ସେମାନେ ଗଣେଶ ପୂଜା ବୋଲି ସେମାନେ ଜାଣିବେ ବି କ'ଣ? ଗଣେଶ ପୂଜା ଆସିଲା, ବା ସ୍କୁଲ ଛୁଟି କରିଦିଅ। ତ ତା ସହିତ ସେମାନେ କେମିତି ଗଣେଶଙ୍କୁ କେମିତି ପୂଜା କରାଯାଏ, ଗଣେଶ ପୂଜାରେ କ'ଣ ହୁଏ, ସେମାନେ କିଛି ବି ଜାଣିପାରିଲେନି ସେସବୁ ବିଷୟରେ। ତ ସେଥିଲାଗି ମୋର କହିବା କଥା, ଆମମାନେ ଘରେ ଆଟଲିଷ୍ଟ ଗଣେଶଙ୍କୁ ପୂଜା କରିବା, ଯୋଉଥିରେ କି ଆମର ପିଲାମାନେ, ସେମାନେ ବି ଜାଣିପାରିବେ, ହଁ, ଗଣେଶ ପୂଜା କେମିତି କରାଯାଏ, ଗଣେଶଙ୍କୁ କାହିଁକି ପୂଜା କରାଯାଏ। ଆଉ କାଲି ମୁଁ ବି ମୋର ଗୋଟେ ସାଙ୍ଗ ଘରକୁ ତାକୁ ନେଇକି ଯାଉଛି, ମୋର ଝିଅକୁ ନେଇକି ଯିବି। ସିଏ ଆକ୍ଚୁଆଲି କେଉଁ ବି ଫେଷ୍ଟିଭାଲ୍ ହେଉଛି ହଉ, ଯଦି ଆମେ ଗୋଟେ ଗ୍ୟାଦରିଂରେ ପୂଜା କରୁଛୁ, ତ ତାର ଗୋଟେ ଅଲଗା ପ୍ରକାରର ମଜା ଥାଏ। ସ୍କୁଲ ତ ଖୋଲା ନାହିଁ, ତ ଆଟଲିଷ୍ଟ ଏମିତି ସାଙ୍ଗମାନଙ୍କ ସହିତ ମିଶିକି ପୂଜା କଲେ ତ ଆମେ ଜାଣିପାରିବା, ପିଲାମାନେ ବି ବହୁତ ଖୁସି ହେବେ। ତ କାଲି ମୁଁ ତାକୁ ସେଇଠି ନେଇକି ଯିବି, ଆପଣମାନଙ୍କ ସହିତ ସେୟାର ବି କରିବି ସେଠି କେମିତି ପୂଜା ହୁଏ। ତ ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି। ଚାଲନ୍ତୁ ମୋ ଝିଅକୁ ପଚାରିବା, ସେ ଗଣେଶ ପୂଜା ବିଷୟରେ ସେ କ'ଣ ଜାଣିଛି, ଗଣେଶ ପୂଜା କାହିଁକି କରାଯାଏ, କେମିତି କରାଯାଏ। ମୁଁ ତାକୁ କିଛି ବି କହିନି, ତା ମାଇଣ୍ଡରେ ଯାହା ଆସିବ ସେ ସେଇଟା ହିଁ କହିବ। ଇଏ ହେଲା ମୋ ଝିଅ ସାରା। ଆଉ ସାରା, ଗଣେଶ ପୂଜା ବିଷୟରେ, ଗଣେଶଙ୍କ ପୂଜା ବିଷୟରେ ତୁ କ'ଣ ଜାଣିଛୁ? ଏଇଟା ଜାଣିଛି, ଗଣେଶକୁ ଅଣାହବ, ତା ପୂଜା କରାହବ, ଆଳତି କରାହବ, ଚନ୍ଦନ ଲଗେଇ ବିସର୍ଜନ। ସେତିକି ଜାଣିଛି ମୁଁ, ଆଉ କିଛି ନାହିଁ। ଚନ୍ଦନ ଲଗେଇ ବିସର୍ଜନ କରିଦେବା? ଆଉ ତାଙ୍କ ପାଇଁ କିଛି ଖାଇବାକୁ ବନେଇବାନି? ଲଡୁ, ମୋଦକ, କିସମିସ, ଯାହା ବି ବନେଇଲା ହବ। ଯାହା ବି ବନେଇଲେ ହବ। ଆଚ୍ଛା, ଆଉ ଆଉ କ'ଣ ସବୁ କରାଯାଏ ଗଣେଶ ପୂଜାରେ? ଗଣେଶ ପୂଜାରେ ଆଉ କିଛି ନାହିଁ। ଆଉ ଗଣେଶଙ୍କର ସବୁଠୁ ଫେଭରେଟ୍ ଜିନିଷ କୋଉଟା କହ? ମୋଦକ। ମୋଦକ। ଆଉ ମାମା କାଲି କ'ଣ ବନେଇବ ତୋ ପାଇଁ? ଲଡୁ। ଠିକ ଅଛି, ଆଚ୍ଛା ହଉ। ଆଗରୁ କେବେ ଗଣେଶ ପୂଜା କରିଛୁ? ନାହିଁ। ଶୁଣିଲେ ତ ସେ କ'ଣ କହିଲା? ତ ଆପଣମାନେ ବି ଏଥିରୁ ଭାବନ୍ତୁ, ଛୋଟ ଛୋଟ ଛୁଆ, ସେମାନଙ୍କ ମାଇଣ୍ଡରେ ସବୁ କ'ଣ ଚାଲିଛି। ତ ଆପଣମାନେ ଘରେ ଗଣେଶ ପୂଜା କରନ୍ତୁ, ସେମାନଙ୍କୁ ବି ଶିଖାନ୍ତୁ, ସେମାନେ ବି ଜାଣନ୍ତୁ ଆମର କଲଚର, ଆମର ଫେଷ୍ଟିଭାଲ୍, ସେସବୁ ବିଷୟରେ। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣମାନେ କାଲି କେମିତି ସେଲିବ୍ରେଟ୍ କରୁଛନ୍ତି। ତା ସହିତ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଛୋଟ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ବହୁତ ହି ବଡ଼। ସାରା, ଟିକେ ମୋ ପାଇଁ କହିଦେ ନା ସବସ୍କ୍ରାଇବ୍ କରିବା ପାଇଁ। ହଁ, ମାମା ଚ୍ୟାନେଲ ବହୁତ ବଢ଼ିଆ ଅଛି, ସବସ୍କ୍ରାଇବ କରିଦିଅ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।